ଏମିତି ତ ବନ୍ଧାକୋବି ସବୁ ସିଜନରେ ମିଳିଥାଏ। ଆମେ ବନ୍ଧାକୋବିରେ ବହୁତ ପ୍ରକାର ଆଇଟମ୍ ବନେଇକି ଖାଇଥାନ୍ତି, କିନ୍ତୁ ବନ୍ଧାକୋବିରେ ଯେବେ ମାଛ ମୁଣ୍ଡ ପଡ଼ିଯାଏ ତ ଟେଷ୍ଟ ପୁରାପୁରି ଦୁଇ ଗୁଣ ବଢ଼ିଯାଏ। ହାଇ ଗାଇସ୍, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ନେଇଛି କିଛି ଭାକୁର ମାଛ ଆଉ ଭାକୁର ମାଛର ମୁଣ୍ଡ ମଧ୍ୟ ନେଇଛି। ମୁଣ୍ଡ ଗୁଡ଼ାକ ସବୁ ଛୋଟ ଛୋଟ ହେଇକି କଟା ହେଇଛି ଆଉ କିଛି ପିସ୍ ମଧ୍ୟ ଅଛି, ଲାଞ୍ଜ ମଧ୍ୟ ଅଛି। ସବୁ କିଛି ମିଶିମାଶିକି ଅଛି, ମୁଣ୍ଡ, ଲାଞ୍ଜ ଆଉ ପିସ୍ ମାଛ ମଧ୍ୟ। ଆପଣ ଚାହିଁଲେ ପିସ୍ ଗୁଡ଼ାକୁ ସ୍କିପ୍ କରି କେବଳ ମୁଣ୍ଡ ମଧ୍ୟ ପକାଇ ପାରିବେ ଛେଞ୍ଚଡ଼ାରେ। ତାପରେ ମୁଁ ଏଥିରେ କ'ଣ କଲି ନା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ଭଲ ଭାବରେ ୟାକୁ ମ୍ୟାରିନେଟ୍ କରିନେଲି। ମାଛଟିକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆଉ ଡେରି ନକରି ଆକୁ ସଙ୍ଗେ ସଙ୍ଗେ ଭାଜିଦେବା। ଏଇଠି ମୁଁ ଗୋଟେ କଢ଼େଇ ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ କଢ଼େଇ ମଧ୍ୟ ନେଇପାରିବେ। ଯଦି ନନଷ୍ଟିକ୍ କଢ଼େଇ ନେଉଛନ୍ତି ତ ଆହୁରି ବଢ଼ିଆ ମାଛ ଭଜାଟି ହେବ। କଢ଼େଇରେ ତେଲ ଦେଇ ମାଛ ମୁଣ୍ଡ ଗୁଡ଼ାକ ମୁଁ ପ୍ରଥମେ ଭାଜି ନେଲି। ମାଛ ଯେତେବେଳେ ଭାଜିବା ସେତେବେଳେ ଟିକେ ଅଧିକ ତେଲରେ ଭାଜିବା, ମାଛଟି ଯେପରି ଛାଣି ହେଲା ପରି ଭାଜି ହେବ ତ କଲର୍ ଭଲ ଆସିବ ଆଉ ତା ସହିତ ଭଲ ଭାବରେ ଭାଜି ମଧ୍ୟ ହେଇଯିବ। ଦେଖନ୍ତୁ, ଏଇଠି ମୁଣ୍ଡ ଗୁଡ଼ାକ ମୁଁ ସବୁ କିଛି ଭାଜି ନେଇଛି। ତାପରେ ଯେଉଁ ପିସ୍ ମାଛ ଗୁଡ଼ା ଥିଲା ତାକୁ ମଧ୍ୟ ଭାଜି ନେଲି। ଦେଖିପାରୁଥିବେ, ମାଛ ଭଜାଟି ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମର ସବୁଯାକ ମାଛ ଗୁଡ଼ାକ ଭାଜି ହେଇକି ରେଡ଼ି ହେଇଗଲା। ତାପରେ ସେଇ ମାଛ ଭଜାର ତେଲ ଗୁଡ଼ାକ ଥିଲା ତ ସେଇଥିରେ ମୁଁ ଆଉ ଅଳ୍ପ କିଛି ତେଲ ଦେଇ ସେଥିରେ ମୁଁ ଦେଇଦେଲି ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ତାପରେ ମୁଁ ଦେଇଦେଲି ଏଇଠି ଦୁଇଟି କଟା ପିଆଜ। ପିଆଜଟିକୁ ଏବେ ଆମେ ଜାରି ନେବା ତେଲରେ। ପିଆଜଟିକୁ ଆମେ ବିଲକୁଲ ବି ବେଶୀ ଜାରିବାନି, ହାଲକା ଜାରିବା। ସେଥିରେ ମୁଁ ତେଲରେ ତେଜପତ୍ର ଦେଇନଥିଲି ତ ପିଆଜ ଉପରେ ଦେଇଦେଲି। ଆପଣ ତେଲରେ ତେଜପତ୍ର ଦେଇଦେବେ। ଯେତେବେଳେ ଡାଲଚିନି ଅଳେଇଚ ପକାଉଛନ୍ତି ତ ସେତେବେଳେ ତେଜପତ୍ରଟି ପକାଇବେ। ତାପରେ ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକିରି ମୁଁ ନେଇଛି, ସେଇଟାକୁ ମୁଁ ପକାଇଦେଲି। ତାପରେ ଏଇଠି ଗୋଟେ ବାଉଲରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଗୋଟେ ଚାମଚ, କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ଏଇଠି ନେଇଛି ଅଧ ଚାମଚ ଗରମ ମସଲା। ଆପଣ ଏଇ ଗରମ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ, ନହେଲେ ଫିସ୍ ମସଲା ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ମୁଁ ପାଣି ଦେଇ ମସଲାଟିକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମସଲାଟିକୁ ମୁଁ ପିଆଜରେ ଢାଳିଦେଲି। ତାପରେ ଏଇ ମସଲା ଗୁଡ଼ାକ ଆମେ ଭଲ ଭାବରେ କଷି ନେବା। ମସଲା ଟିକେ ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ମୁଁ ଦୁଇଟି କଟା ଟମାଟୋ ଦେଇଦେଲି। ଟମାଟୋଟିକୁ ଆପଣ ଏମିତି ଲମ୍ବା ଲମ୍ବା କରି କାଟିବେ। ତାପରେ ଟମାଟୋଟି ଆମର ହାଲକା ସିଝି ଆସିଲା ପରେ ସେଥିରେ ମୁଁ ଗୋଟିଏ କ୍ୟାପ୍ସିକମ୍ ଦେଇଦେଲି। ଯଦି ଆମେ ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାରେ ଯଦି ଗୋଟେ କ୍ୟାପ୍ସିକମ୍ ଦେଉଛନ୍ତି ତ ଛେଞ୍ଚଡ଼ାର ଟେଷ୍ଟ ପୁରାପୁରି ଦୁଇ ଗୁଣ ବଢ଼ିଯାଏ। କ୍ୟାପ୍ସିକମ୍ ଆଉ ଟମାଟୋ ଯେପରି ଅଧିକ ସିଝି ନଯାଏ ଏଥିପ୍ରତି ଆପଣ ଧ୍ୟାନ ନିଶ୍ଚୟ ଦେବେ। ଟମାଟୋଟିକୁ ବିଲକୁଲ ବି ଛେଚି ଦେବେନି। ଟମାଟୋ ଏମିତି ପୁରା ଗୋଟା ଗୋଟା ଏମିତି ରହିଥିବ, ଫଳ ଫଳ ହେଇକି, ଦେଖିପାରୁଥିବେ। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ବନ୍ଧାକୋବିକୁ ଯେଉଁ କାଟିକିରି ରଖିଥିଲି ତାକୁ ମୁଁ ପକାଇଦେଲି। ପକାଇ ଦେଇ ଭଲ ଭାବରେ ଘାଣ୍ଟି ନେଲି। ପୁରା ଭୋଜି ପରି ଟେଷ୍ଟ ମାଛ ମୁଣ୍ଡ ଆଉ ବନ୍ଧାକୋବିର ଛେଞ୍ଚଡ଼ା ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି ତେବେ ଆପଣ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ। ମୋ ପାଖରେ ଗ୍ରୀନ୍ ମଟର ଆଭେଲେବୁଲ୍ ନଥିଲା ତ ମୁଁ ଆକୁ ସ୍କିପ୍ କରିଛି। ତାପରେ ଆକୁ ଆମେ ଘୋଡ଼େଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲେ। ତାପରେ ଏବେ ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖନ୍ତୁ, କୋବିଟି ଆମର ଭଲ ଭାବରେ ସିଝିଗଲାଣି। ଏହାର ଟେକ୍ସଚର୍ଟା କେତେ ସୁନ୍ଦର ଭାବରେ ହେଇଗଲାଣି। ଆମେ ଆକୁ ଆଉ କିଛି ସମୟ କଷି ନେବା। ଗାଇସ୍, ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏଇ ବନ୍ଧାକୋବି ମାଛ ମୁଣ୍ଡର ଛେଞ୍ଚଡ଼ା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ମୁଁ ଏଇ ଷ୍ଟେଜ୍ରେ କ'ଣ କଲି ନା, ମାଛ ଗୁଡ଼ାକ ମୁଁ ହାତରେ ଚୁନା କରିଦେଇଥିଲି, ତ ମାଛ ମୁଣ୍ଡ ଗୁଡ଼ାକ ସବୁ ପକାଇଦେଲି। ତାପରେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ମାଛ ମୁଣ୍ଡ ଛେଞ୍ଚଡ଼ାର ଏଇଠି ଆମର ସବୁ ମେହନତ। ଏଇଠି ଭଲ ଭାବରେ ଟିକେ ଛେଚିଦେବା ମାଛ ଗୁଡ଼ାକ, ଯେମିତି ଚୁନା ଚୁନା ହେଇଯିବ। ମାଛ ମୁଣ୍ଡର କଣ୍ଟା ଗୁଡ଼ାକ ଯେମିତି ଛୋଟ ଛୋଟ ଖଣ୍ଡ ହେଇ ଭାଙ୍ଗିଯିବ। ମାଛ ଗୁଡ଼ାକ ପୁରା ଛେଚିକିରି ଭାଙ୍ଗିଦେବେନି, ସବୁ ଗୁଡ଼ାକ ଯେମିତି ଖଣ୍ଡ ଖଣ୍ଡ ହେଇ ରହୁଥିବ, ସେଇପରି ଆମେ ମାଛ ମୁଣ୍ଡ ଗୁଡ଼ାକ ଛେଚି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନ୍ଧାକୋବି ମାଛ ମୁଣ୍ଡର ଛେଞ୍ଚଡ଼ାଟି ବନାଉଛନ୍ତି, ତ ପୁରାପୁରି ଭୋଜି ପରିକା ଟେଷ୍ଟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବା ପାଇଁ ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ।